केम लाउची बढ़िया आगे फोन टा चला चलेगी कौन चलेगी फोन टा देख ठीक अच्छे सुपर सुपर थैंक यू सो मच कहाँ पे दिस गिफ्ट फॉर मी कौन दिस गिफ्ट फॉर मी सତରେ यस ओहो ସେଥିପାଇଁ ଖୁସି आज्ञा ଆଉ କିଛି ନାହିଁ ଆଉ କଣ ଆଉ ଦେଖୁନୁ ଫୋନ୍ ଧରିଗଲା ଭୁଲିଗଲା ଦେଖୁଛୁ ସେ ଆଉ ଚିହ୍ନିନି ମୋତେ ମୁଁ ଏଥିରେ ଭିଡ଼ିଓ କରିବି ତାପରେ ଫଟୋ ଉଠେଇବି ଓହୋ ଏମିତି କଥା ଆଉ କିଛି ନାହିଁ ଆଉ କଣ ଓହୋ କଣ ଭିଡ଼ିଓ ଆଉ ଗୋଟେ ଜଣକୁ ଦେଖ ଟିକେ ସରପ୍ରାଇଜ ଅଣ୍ଡା ଛଡଉଛି ଆଉ କେତେ ପୁଣ୍ୟ କାମ କରୁଛି ମାନିବାକୁ ପଡିବ ଇସ୍ କି କଥା ତୁ କଣ କରୁଛୁ ବଇଛୁ ଆଉ କିଛି କରୁନୁ ଆଉ କିଛି କରୁନୁ ନା କଣ ପାଇଁ ତତେ ବସିବାକୁ ଆସିଛୁ କ୍ୟାରମ୍ ଖେଳିବାକୁ ଆଇଛୁ କ୍ୟାରମ୍ ଭାଙ୍ଗିଗଲା ହଁ ହସୁଛୁ କଣ ସତରେ ଭାଙ୍ଗିଗଲା କାଇଁ ମିଛରେ ତ ଦେଖାଯାଉନି ଅନ୍ଧଟା ତୁ କି ହସ ତୁ କଣ କରୁଛୁ ମୁଁ ରୋଷେଇ କରେ ଆଉ ମୋବାଇଲଟା ଇଚ୍ଛା ଭାଙ୍ଗିଗଲା ମୋବାଇଲରେ ସିମ୍ ଫିମ୍ କିଛି ପକେଇନ ଖାଲି ଧରେଇ ଦେଇଛୁ ସିମ୍ ହଉ ଫୋନ୍ ରେଡି ହେଇଯାଇଛି ମୋର ଫୋନ୍ ହେଇଯାଇଛି ଆଉ ମୋ ସହିତ ଏଇ ପିଲା ଯାଇଥିଲା ଦିସ୍ ଇଜ୍ ସୁମନ ଇଏ ହେଉଛି ସୁମନ ଆମେ ଯାଇଥିଲୁ ମୋବାଇଲଟା ଦେଖିବା ପାଇଁ ଆଉ ଅଣ୍ଡା ଛଡେଇବା ପାଇଁ ହାଡ଼ ଆଉ ଆମର ରେଡି ହେଉଛି ଆଜି ରୋଷେଇ ଚାଲିଛି ଇଏ ଆମର ରଖି ସାରିଲାନି ସବୁ ରେଡି କରିସାରିଲାନି ଆଉ ଆମେ ଯାଉଛୁ ଭିତରକୁ ଆମର ସବୁ ସରିଛି ତ ଆମେ ଗୋଟେ ଛୋଟ ଗିଫ୍ଟ ଦେଇଥିଲୁ ତ ଆମେ ଦେଲୁ ତାକୁ ସେ ଖୁସି ଅଛି ଆଉ କିଛି କହିଦେ ତାପରେ କ'ଣ କହୁଛୁ କହ ସେ ବି ଖୁସି Thank you so much. This gift for me. देखिला से भी कर देला नमको थैंक और कुछ नमस्ते ହଉ ମୁଁ ରହିଲି ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବ ତ ମୁଁ ରହିଲି ତ ଇଏ ମୋର ଛୋଟ ଗିଫ୍ଟ ଥିଲା ଆଉ ସଇଲା लाइक कमेंट सब्सक्राइब सब कर दो भाई और जो न्यू देखुच प्लीज सब्सक्राइब माय चैनल तो आई एम बैक न्यू वीडियो बेबे सो माही कौन कही था किछि तो हे रख